ସ୍କୁଲରେ ଅଭିନୟ କରିବାର ନିଶା, ଆଉ ସେଇ ନିଶା ତାଙ୍କୁ ଟାଣି ଆଣିଥିଲା ଭୁବନେଶ୍ୱରକୁ। ଏବଂ ଭୁବନେଶ୍ୱରରେ ନିଜ ପାଇଁ ଅଭିନୟ ପାଇଁ ଗୀତ କରୁ କରୁ ପାଲଟି ଗଲେ ସୁପରିଚିତ ସଙ୍ଗୀତ ନିର୍ଦ୍ଦେଶକ। ବର୍ତ୍ତମାନ ତାଙ୍କର ଗୀତ ଇନଷ୍ଟାଗ୍ରାମର ରିଲ୍ସ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ସବୁଠାରେ ଭାଇରାଲ ହେବାର ଲାଗିଛି। ଆମେ କହୁଛୁ ସେଇ ସଙ୍ଗୀତ ନିର୍ଦ୍ଦେଶକ ଯିଏ ବର୍ତ୍ତମାନ ତାଙ୍କର ଗୀତ ଯାହା ଚର୍ଚ୍ଚାରେ ରହିଛି ମୁଁ ସମହିନୀର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ତ୍ରିପାଠୀଙ୍କ କଥା, ତାଙ୍କ ସହିତ ଆଜିର ଆଲୋଚନା। ଅଭିଜିତକୁ ଆମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବା। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଥ୍ୟାଙ୍କ ୟୁ, ନମସ୍କାର। ନମସ୍କାର ସମସ୍ତଙ୍କୁ, ନମସ୍କାର, ଥ୍ୟାଙ୍କ ୟୁ ସୋ ମଚ୍। ନିହାତି ଭାବରେ, ଯେତେବେଳେ ଆପଣଙ୍କ ସ୍କୁଲରେ ଡ୍ରାମା କରିବା, ଡ୍ରାମାରୁ ଅଭିନୟ, ଅଭିନୟରୁ ଆରମ୍ଭ ହେଲା ଗୀତ କରିବା, କେତେ କଷ୍ଟକର ଥିଲା ସେଇ ଜର୍ଣ୍ଣି? କଷ୍ଟ ଷ୍ଟ୍ରଗଲ୍ ତ ନାଁ ଦେବିନି ୟାକୁ, ମୁଁ ନାଁ ଦେବି କି ଗୋଟେ ଜର୍ଣ୍ଣି। ଆଣ୍ଡ ମୁଁ ଏଇ ଜର୍ଣ୍ଣିଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିଛି। ଅଭିନୟରୁ ଗୀତକୁ ଜମ୍ପ କରିବାଟା ଗୋଟେ ଛୋଟ ଗୋଟେ ଲାଇନ୍ ଥିଲା, କିନ୍ତୁ ସେ ଲାଇନ୍ଟା ଆଜି ମୋତେ ସମସ୍ତଙ୍କ ଆଗରେ ଆଜ୍ ଅ ମ୍ୟୁଜିକ୍ କମ୍ପୋଜର୍, ଆଜ୍ ଅ ମ୍ୟୁଜିକ୍ ଡାଇରେକ୍ଟର ସମସ୍ତଙ୍କ ଆଗରେ ଚିହ୍ନା କରିପାରିଛି। ଆଉ ଲୋକମାନେ ମୋତେ ଆଜ୍ ଅ ମ୍ୟୁଜିକ୍ କମ୍ପୋଜର୍ ଏବେ ଚିହ୍ନୁଛନ୍ତି। ସୋ ଇଚ୍ଛା ଥିଲା ଅଭିନୟ କରିବା ପାଇଁ, ଇଚ୍ଛା ଏବେ ବି ଅଛି, ହେଲେ ମ୍ୟୁଜିକ୍ କମ୍ପୋଜର୍ ହିସାବରେ ଲୋକ ମୋତେ ଅଧିକ ଜାଣୁଛନ୍ତି ଏବେ। ଏବେ ଆପଣଙ୍କର ଗୋଟିଏ ଗୀତ ସମହିନୀ ଯାହାକି ବେଶ୍ ଚର୍ଚ୍ଚାରେ ରହିଛି, ତା ସହିତ ଆପଣଙ୍କ ଯେଉଁ ଆଗ୍ରହ କେଉଁଠୁ ଆସିଲା, କାହାଠୁ? ଆପଣ ଯେମିତି ଆମେ ଜାଣିଛୁ ତାଲିମ ନେଇନାହାନ୍ତି, ଆପଣଙ୍କର କେହି ଗୁରୁ ନାହାନ୍ତି କହିବାକୁ ଗଲେ, ତ କେମିତି ଆଗ୍ରହ କେଉଁଠୁ ଆସିଲା? ଛୁଆବେଳୁ ମୋର ଇଚ୍ଛା ଥିଲା, ମ୍ୟୁଜିକ୍ ପାଇଁ ଇଚ୍ଛା ଥିଲା, ବଟ୍ ମ୍ୟୁଜିକ୍ରେ ଏମିତି କିଛି କରିବି କି କିଛି ଗୀତ ବନେଇବି ଏମିତି ନଥିଲା। ମୁଁ ଆକ୍ଟିଂ କରୁଥିଲି, ମ୍ୟୁଜିକ୍ ସେନ୍ସ ଥିଲା, ଡ୍ୟାନ୍ସ ଯେହେତୁ କରୁଥିଲି ଆକ୍ଟିଂ ସାଙ୍ଗରେ, ସୋ ମ୍ୟୁଜିକ୍ ସେନ୍ସ ଥିଲା, ରିଦମ୍ ସେନ୍ସ ଥିଲା। ଖୁସି ଲାଗୁଥିଲା ମ୍ୟୁଜିକ୍ ଶୁଣିବା ପାଇଁ, ଆମେ ଭେରି ଗୁଡ୍ ଲିସନର୍, ମୁଁ ସବୁ କାଇଣ୍ଡ ଅଫ୍ ଲାଙ୍ଗୁଏଜ୍ର ଗୀତ ଶୁଣେ, ପସନ୍ଦ ବି କରେ ସବୁ ଲାଙ୍ଗୁଏଜ୍ ଶୁଣିବା ପାଇଁ। ସୋ ସେଇଠୁ ଧୀରେ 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 ଇଚ୍ଛା ବଢ଼ିଲା ଶୁଣିବା ପାଇଁ ଆଣ୍ଡ ବନେଇବା ପାଇଁ। 100ରୁ ଅଧିକ ଗୀତ ଆପଣ କରିସାରିଲେଣି, ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି, ଯଦି ତା ଭିତରେ ବେଶ ସଫଳତା କେଉଁଟା ଆଣିଦେଇଥିଲା ଆପଣଙ୍କୁ? ସଫଳତା ଅଲମୋଷ୍ଟ 60-70 ସଙ୍ଗସ୍, 80 ସଙ୍ଗସ୍ ଅଲମୋଷ୍ଟ ମୋର କାଇଣ୍ଡ ଅଫ୍, ମୁଁ ତ କହି ମୋ ପାଇଁ ଫ୍ଲପ୍ ହିଁ ଯାଇଥିଲା, ସେ ପହଞ୍ଚି ପାରିନଥିଲା ଫିର୍ କହିପାରିବା ଲୋକଙ୍କ ପାଖରେ। ଚେଷ୍ଟା ଚଲେଇଥିଲି କି କିଛି ଗୀତ କେମିତି ପହଞ୍ଚିପାରୁ ଲୋକଙ୍କ ପାଖରେ। ଫାଇନାଲି ଗୋଟେ ଗୀତ ଲକଡାଉନ୍ ପରେ, ଅଧାକଷ ଅଙ୍କ, ଦେନ୍ ମୋ ପ୍ରେମ କାହାଣୀର ତୁ ନାୟିକା, ଏମିତି ଗୋଟେ ଯୋଡ଼େ ଗୀତ ଲୋକଙ୍କ ପାଖରେ ପହଞ୍ଚିଲା ଆଉ ଲୋକ ଧୀରେ ଧୀରେ ନୋଟିସ୍ କରିବା ଷ୍ଟାର୍ଟ କଲେ। ଅନେକ ଗୀତ ଭିତରେ କେଉଁ ଗୀତ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ବା ବେଶ୍ ସୁପରିଚିତ କରିପାରିଛି ସମସ୍ତଙ୍କ ସାମ୍ନାରେ? ନାଇଁ, ଦୁଇଟା ଅଲଗା ଅଲଗା ଜିନିଷ, ଆତ୍ମସନ୍ତୋଷ ଆଉ ସୁପରିଚିତ, ଦୁଇଟା ଅଲଗା ଅଲଗା ଜିନିଷ। ଆତ୍ମସନ୍ତୋଷରେ ଯଦି କହିବି, ମୋର ଗୋଟେ ଗୀତ ଥିଲା ଅଧା କଷା ଅଙ୍କ, ଯାହାକୁ ଗାଇଥିଲେ କୁଲଦୀପ ପଟ୍ଟନାୟକ, ଆମର ବର୍ତ୍ତମାନର ଓଡ଼ିଶାର ସବୁଠୁ ହାଇଲାଇଟେଡ୍ ସିଙ୍ଗର ଆଣ୍ଡ ସବୁ ସମସ୍ତଙ୍କ ଘରେ ଘରେ ପରିଚିତ ବର୍ତ୍ତମାନ, ସେ ତାଙ୍କର ସବୁ ଗୀତ ସୁପରହିଟ୍। ତ ସେ ଗାଇଥିଲେ ମୋର ସେ ଗୀତଟା, ଯାହାର ନାଁ ହେଉଛି ଅଧା କଷା ଅଙ୍କ, ସେଥିରେ ଆକ୍ଟିଂ କରିଥିଲେ ଶୈଳେନ୍ଦ୍ର ସାମନ୍ତରାୟ ଆଣ୍ଡ ହିମାଗ୍ନି ଦତ୍ତା। ସେଇ ଗୀତଟା ମୋର ୱାନ୍ ଅଫ୍ ମାଇ ଫେଭରେଟ୍ ଆଉ ମୋର କ୍ଲୋଜ୍ ଟୁ ହାର୍ଟ। ଆତ୍ମସନ୍ତୋଷ ବାଲା ଜିନିଷ ଯଦି କୁହାଯାଏ, ଆଉ ଯଦି ସୁପରିଚିତ ବାଲା କୁହାଯାଏ, ତାହେଲେ ମୋ ପ୍ରେମ କାହାଣୀର ନାୟିକା ପରେ ଟିକେ ହେଇଥିଲା, ଦେନ୍ ତା କାରଣ ମୁଁ ଖୋଜେ ଯେତେ ଥର ମୋତେ ପ୍ରେମ ହୋଇଯାଏ ସେତେ ଥର, ଏଇ ଦୁଇଟା ଗୀତରୁ ଷ୍ଟାର୍ଟ ହେଇଥିଲା ଧୀରେ ଧୀରେ ଭାଇରାଲ ହେବାବାଲା ସଙ୍ଗ। ଯେହେତୁ ଆପଣଙ୍କୁ ଶୁଣିବାକୁ ବହୁତ ଭଲ ଲାଗେ, ଆପଣ ବହୁତ ଗୀତ ଶୁଣନ୍ତି ଏବଂ ଗୀତ ମଧ୍ୟ କରନ୍ତି, ତ ଗୀତ ଶୁଣିବା ଭିତରେ ଗୁଣୁଗୁଣେଇତ ଥିବେ, ତ ଟିକେ ଦୁଇ ଲାଇନ୍ ଆମ ଦର୍ଶକ ପାଇଁ। ଓକେ, ମୁଁ ଗୋଟେ ଛୋଟ ଇନ୍ସିଡେଣ୍ଟ ସେୟାର କରୁଛି ଏ କଥାକୁ ନେଇକି, କି ମୁଁ ଯେତେବେଳେ ଷ୍ଟାର୍ଟ କରୁଥିଲି ଏଇ କମ୍ପୋଜିସନ୍ କରିବାର ଜର୍ଣ୍ଣିଟା, କେମିତି ଲୋକମାନେ ଇନ୍ ଦ ସେନ୍ସ କି ଯେଉଁମାନେ ମ୍ୟୁଜିସିଆନ୍ସ ମ୍ୟୁଜିକ୍ କମ୍ପୋଜର୍ସ, ସେମାନେ ଟ୍ରାଏ କରନ୍ତି କି ଗୀତ ବନେଇବା ପାଇଁ, ସେମାନେ ଶିଖିଛନ୍ତି ଆଣ୍ଡ ହାରମୋନିୟମ୍ ଧରନ୍ତି, ଗୋଟେ ପ୍ରୋସେସ୍ରେ ଷ୍ଟାର୍ଟ ହୁଏ କି ଗୀତ ଏମିତି ବନେଇବା କି ସେମିତି ବନେଇବା, ଗୋଟେ ପର୍ଟିକୁଲାର ପ୍ରୋଟୋକଲ୍ରେ ଷ୍ଟାର୍ଟ ହୁଏ। ମୋର କେମିତି ଷ୍ଟାର୍ଟ ହେଇଥିଲା ନା, ମୁଁ କିଛି ବି ଗୀତ ଉଠାଉଥିଲି ଆଗରୁ, ଟୋଟାଲ୍ ତାକୁ ଗୋଟେ ଅଲଗା ସ୍ୱରରେ ଗାଉଥିଲି, ଅଲଗା ଜଣେ ମ୍ୟୁଜିକ୍ ଡାଇରେକ୍ଟର ତାକୁ ଗୋଟେ ଅଲଗା ଟ୍ୟୁନ୍ରେ ତିଆରି କରିଥିଲି, ମୁଁ ତାକୁ ଗୋଟେ ଅଲଗା ଟ୍ୟୁନ୍ରେ ଗାଉଥିଲି, ଯେମିତିକି ଦିଲ୍ ତୋ ବଚ୍ଚା ହେଇଛି ଥୋଡ଼ା କଚ୍ଚା ହେଇଛି ଏସି ଉଲଝି ନଜର ତୁମସେ ହଟତି ନାହିଁ, ଯାହା ବି ଏଇଭଳିଆ କିଛି ଗୀତ ଥିବ ତାକୁ ମୁଁ ଚେଞ୍ଜ କରିକି ମୋ ହିସାବରେ ତିଆରି କରିବି। ଏସି ଉଲଝି ନଜର ତୁମସେ ହଟତି ନାହିଁ, ତାକୁ ମୁଁ ମୋ ହିସାବରେ ଟ୍ୟୁନ୍ କରିକି ତିଆରି କରିଦେଲି। ତ ମୁଁ ଭାବୁଥିଲି ଯଦି ମୋତେ ଗୋଟେ ନୂଆ ଲିରିକ୍ସ ମିଳେ, ମେ ବି ମୁଁ ତାକୁ ମୋର ନିଜର ସ୍ୱର ଦେଇକି ତାକୁ କିଛି ଅଲଗା କରିପାରିବି। ତ ଏମିତି ହିଁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି। ଯଦି କହିବା ଆପଣ ଆପଣଙ୍କ ଘରେ ଗୋଟେ ବୋଲି ପୁଅ, ଘରୁ କେତେ ସମର୍ଥନ ମିଳିଥିଲା, ସାଙ୍ଗମାନେ କେତେ ସମର୍ଥନ କରିଥିଲେ ଏଇ ଯେଉଁ ଜର୍ଣ୍ଣି ଅଭିନୟ କରିବା ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ, ଅଭିନୟରୁ ଏଇ ଗୀତ ମ୍ୟୁଜିକ୍ ଡିରେକ୍ଟର ଏବେ ବନିଯାଇଛନ୍ତି, କେମିତି ଥିଲା?
କ'ଣ ହୁଏ ନା ହବି ବୋଲି ପିଲାଦିନ ଆକ୍ଚୁଆଲି ଛୁଆମାନଙ୍କୁ ଶିଖା ହୁଏ କି ହବି କ'ଣ ତୋର, ଆଉ ପିଲାମାନେ ପିଲାଦିନ ଜାଣିଛନ୍ତି ଯେ ହବି ଆକ୍ଟିଂ କରିବା, ଡ୍ୟାନ୍ସ କରିବା, ସିଙ୍ଗିଂ, କମ୍ପୋଜିସନ୍, ମ୍ୟୁଜିକ୍ ଇନ୍ଷ୍ଟ୍ରୁମେଣ୍ଟ ଶିଖିବା, ସ୍ପୋର୍ଟ୍ସ, ଏସବୁ ଜିନିଷକୁ ପିଲାମାନଙ୍କୁ ହବି ହିସାବରେ ଛୁଆବେଳୁ ହିଁ ରିପ୍ରେଜେଣ୍ଟ କରାହୁଏ କି ପାଠଟା ତୁମର ମେନ୍ ଆଉ ଏଇଟା ହେଉଛି ହବି। ପାଠ ମେନ୍ ଠିକ୍ ଅଛି, ପାଠ ପଢ଼ିଲେ ଏଜୁକେଟେଡ଼୍ ହେବା, ଏଜୁକେଟେଡ଼୍ ହେବା ପାଇଁ ପାଠ ପଢ଼ୁଛେ। ପିଲାଙ୍କୁ କୁହାହୁଏ ଯେ ଆମେ ଜବ୍ କରିବା ପାଇଁ ତୁମକୁ ପାଠ ପଢ଼ୁଛ, ଏଜୁକେଟେଡ଼୍ ହେବା ପାଇଁ ପାଠ ପଢ଼ୁଛ, ଏଇଟା କାହାକୁ କୁହାହୁଏନି। ହବି ବୋଲି ଯେଉଁ ଜିନିଷଟା ତାକୁ ନେଇକି ବି ପ୍ରଫେସନ୍ କରିହେବ, ତାକୁ ପ୍ୟାସନ୍ ହିସାବରେ ନେଇକି ତାକୁ ବଡ଼ ପ୍ରଫେସନ୍ କରିହେବ, ସେ ତାକୁ ଟୋଟାଲ୍ ଲାଇଫ୍ ଟାଇମ୍ ତୁମେ ରଖିବି ପାରିବ। ତ ଏଇ ଗୋଟେ ଚିନ୍ତାଧାରାକୁ ନେଇକି ହିଁ ଷ୍ଟାର୍ଟ ହେଇଥିଲା ମୋର ଇଏ। ସେଇ ଟାଇମ୍ରେ ଘରେ ସମସ୍ତଙ୍କ ଘର ଓଡ଼ିଶା, ଆମେ ଓଡ଼ିଆ, ତ ଏଠି ଯାହା ସମସ୍ତଙ୍କର ପରିବାର ଫ୍ୟାମିଲିରେ ଯାହା ଅଛି, ମୋ ଫ୍ୟାମିଲି ବି ସେ ଚାହୁଁଥିଲେ ଘରେ କି ଜବ୍ କରୁ, ବିଟେକ୍ ଇଞ୍ଜିନିୟର, ଆଉ ଜବ୍ ହେଇକି ଛାଡ଼ିକି ମୁଁ ୟାକୁ ଫାଇନାଲି ୟାକୁ 24x7 ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଜମ୍ପ କଲି। ଏବେ ଘରେ ଖୁସି ଅଛନ୍ତି, ସେଇ ଟାଇମ୍ରେ ସପୋର୍ଟ ନଥିଲା, ଏବେ ବହୁତ ସପୋର୍ଟ ଅଛି। ସହାୟତା କେବେ କାହାଠୁ ମିଳିଛି ବା ଇନ୍ସପିରେସନ୍ କାହାକୁ ଭାବନ୍ତି ଆପଣ ଆଗେଇଛନ୍ତି, ତାଙ୍କୁ ଦେଖିକି ଗୁରୁ ମନେ ମନେ ଗୁରୁ ଭାବିକି ତାଙ୍କୁ ଇନ୍ସପିରେସନ୍ ଭାବିକି କାମ କରିଛନ୍ତି? ଆକ୍ଚୁଆଲି ସତ କଥା ହେଲା ମୁଁ କାହାଠୁ ଏକ୍ଜାକ୍ଟଲି ଶିଖିନି, ଯାଇକି ପ୍ରପର୍ ୱେରେ ମୁଁ କାହାଠୁ ବି ଶିଖିନି ଯାଇକି। ଯଦି ଗୁରୁ ଇନ୍ସପିରେସନ୍ ମାନିବି ତ ମୁଁ ଏଆର୍ ରେହମାନ ସାର୍ଙ୍କୁ ବହୁତ ମାନେ, ଆଉ ଅଜୟ ଅତୁଲ ସାର୍ଙ୍କୁ ବହୁତ ମାନେ। ତାଙ୍କର ଗୀତର ଫର୍ମାଟ୍, ଗୀତର ବନେଇବାର ଶୈଳୀ, ଏସବୁ ଜିନିଷକୁ ବହୁତ ମାନେ, ବହୁତ ଶୁଣେ ସେମାନଙ୍କୁ। ଆଉ ଓଡ଼ିଶାରେ ସ୍ପେଶାଲି ନିଶିକାନ୍ତ ଦଳବେହେରା ସାର୍, ଯିଏକି ପୁରୁଣା ଫିଲ୍ମ ଡାଇରେକ୍ଟର, ବହୁତ ହି ସିନିୟର ଆର୍ଟିଷ୍ଟ, ସିଏ ଏବେ ବି କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଓଡ଼ିଶାର ସମସ୍ତେ ଜାଣିଛନ୍ତି, ବହୁତ ସାରା ସିନେମା କରିଥିଲେ। ତ ସିଏ ହିଁ ମୋତେ ପ୍ରେରଣା ଦେଇଥିଲେ ପ୍ରଥମେ ପ୍ରଥମେ ନୂଆ ନୂଆ ଟାଇମ୍ରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, କାହାର ବି ସପୋର୍ଟ ନଥିଲା, କାହାକୁ ଚିହ୍ନି ନଥିଲି, ଜାଣିନଥିଲି। ତ ସେଇ ଟାଇମ୍ରେ ସାର୍ ହିଁ ମୋତେ ଆଣିଥିଲେ ଆଗକୁ, ଆଉ ବହୁତ ସପୋର୍ଟ କରିଥିଲେ କି କର ବୋଲି। ଯଦି କହିବା କି ଏବେ ଆପଣଙ୍କର ଯେଉଁ ଗୀତ ରହିଛି ମୁଁ ସମୋହିନୀ ଗୀତ, ତାକୁ କୁଲଦୀପ ଗାଇଛନ୍ତି ଆଉ ଫିମେଲ୍ ଭର୍ସନ୍ ରହିଛନ୍ତି ଅର୍ଚ୍ଚନା ରହିଛନ୍ତି, ତ ଯଦି କହିବା ସେତେବେଳେ ବିଭିନ୍ନ ପ୍ରକାର ଗୀତ ଆପଣ ଗାଇଛନ୍ତି, ବିଭିନ୍ନ ଗୀତ କୁଲଦୀପ ବି ଆପଣଙ୍କ ସହିତ ଗାଇଛନ୍ତି, ଯେଉଁ ଏଇ ଗୀତଟା ବର୍ତ୍ତମାନ ଭାଇରାଲ୍ ହେଉଛି ଇନଷ୍ଟା ହେଉ ବା ଅନ୍ୟାନ୍ୟ ସୋସିଆଲ୍ ମିଡ଼ିଆ ସବୁଠି ମାନେ ରାଜ କରୁଛି କହିବାକୁ ଗଲେ ସମସ୍ତଙ୍କ ମୁହଁରେ ଗୋଟିଏ ଗୀତ, ତ କୁଲଦୀପ ଯେତେବେଳେ କୁଲଦୀପକୁ ଚଏସ୍ କରିଥିଲେ, କୁଲଦୀପ କ'ଣ ଆପଣଙ୍କ ପାଇଁ ଗୋଟେ ଲକି ଚମ୍ ନା କ'ଣ ଆପଣ ସବୁବେଳେ ତାଙ୍କୁ ବେଶୀ ଆପଣଙ୍କ ଗୀତରେ ପ୍ରିଫର୍ କରନ୍ତି, ମାନେ ଲକି ଚାମ୍ପ କି ଆମେ କହିପାରିବା? ଏକ୍ଜାକ୍ଟ ଲକି ଚାମ୍ପ ତ ମୁଁ କହିପାରିବିନି, ବଟ୍ କହିପାରିବି ଜଷ୍ଟିଫାଏଡ଼୍ ସିଙ୍ଗର। ତାଙ୍କର ମୋର ଭଲ ଟ୍ୟୁନିଂ ମ୍ୟାଚ୍ ହୁଏ, ଏମିତି ନୁହଁ ଯେ ମୁଁ ଆଉ କେଉଁ ସିଙ୍ଗରଙ୍କ ସହିତ କାମ କରୁନି, ସମସ୍ତଙ୍କ ସହିତ କାମ କରୁଛି, ଅଲମୋଷ୍ଟ ସିଙ୍ଗର୍ସଙ୍କ ସହିତ କାମ କରିସାରିଛି। କିନ୍ତୁ କୁଲଦୀପ ପଟ୍ଟନାୟକ, ତାଙ୍କର ଭଏସ୍ ଟିମ୍ବର ମୋର କମ୍ପୋଜିସନ୍ ପ୍ୟାଟର୍ନ ସହିତ ବହୁତ ମ୍ୟାଚ୍ଅପ୍ ହୁଏ, ତ ଆମର ବଣ୍ଡିଂ ବହୁତ ବଢ଼ିଆ। ତ ସ୍ପେଶାଲି ଏଇ ଗୀତଟା ବନେଇଲା ବେଳେ ହିଁ ମୋର ମୁଣ୍ଡରେ ଥିଲା କି ଯେ ତାଙ୍କ ଭଏସ୍ ପାଇଁ ହିଁ ବନାଉଛି, ଗୋଟେ ପ୍ରି ପ୍ଲାନ୍ ଜିନିଷ ଥିଲା ଏଇଟା କି ଏମିତି ବନେଇବା ଏମିତି ବନେଇବା, ଟୋଟାଲ୍ ଭିଡ଼ିଓ ଭିତରେ ଯାହା ଚାଲିଛି ତା'ର ଟୋଟାଲ୍ ଅପୋଜିଟ୍କୁ ଯାଇକି କିଛି ଗୋଟେ ଅଲଗା ବନେଇବା ପାଇଁ ହିଁ ପ୍ଲାନ୍ ଥିଲା। ପୁରା ଓଡ଼ିଆ ଭାଷାକୁ ଟିକ୍ ଟିକ୍ କରିକି ପୁରା ଦିଆଯାଇଛି, ଯେମିତି ସମସ୍ତଙ୍କୁ ବେଶ୍ ମନକୁ ଛୁଇଁବ। କୁଲଦୀପ ତ ଗାଇସାରିଛନ୍ତି, ତା ଭାଇରାଲ୍ ବି ହେଇଛି, ତା ସହିତ ଯଦି କହିବେ ଆପଣ ଟିକେ ସେଇ ଗୀତଟାକୁ ଆଉ ଟିକେ ଆମ ଦର୍ଶକମାନଙ୍କ ପାଇଁ ଗାଇଦିଅନ୍ତୁ। ଓକେ, ତା'ର ସବୁଠୁ ଗୋଟେ ବଢ଼ିଆ ଲାଇନ୍ଟେ ଭାଇରାଲ୍ ହେଉଛି, ଯିଏ ଲେଖିଥିଲେ ମୁଁ ତାଙ୍କ ନାଁ ବି ମେନ୍ସନ୍ କରିବାକୁ ଚାହିଁବି, ରଞ୍ଜନ ନାୟକ, ନୟାଗଡ଼ର ଛୁଆ। ତାଙ୍କର ବହୁତ କମ୍ ଗୀତ ଲେଖିଛନ୍ତି, ବଟ୍ ଯେତିକି ଗୀତ ଲେଖିଛନ୍ତି ଲାଷ୍ଟ ତାଙ୍କର ସବୁ ହିଟ୍, ବହୁତ କମ୍ ବୟସର ଛୁଆ, ବଟ୍ ବର୍ତ୍ତମାନ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ଓଡ଼ିଶାର ସବୁ ଲୋକ ଅଲମୋଷ୍ଟ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ଗୀତ ଭାଇରାଲ୍ ହେବାରେ ଲାଗିଛି ସମୟହୀନି ତାଙ୍କର ଲାଟେଷ୍ଟ ରିସେଣ୍ଟ ସଙ୍ଗ। ତ ତା'ର ଗୋଟେ ବଢ଼ିଆ ଲାଇନ୍ ସେ ଲେଖିଥିଲେ କି ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି, ତୁ ସମୋହିନୀ, ତୁ ତୁ ସମୋହିନୀ, ତୁ। ଯେଉଁ ଆକ୍ଟିଂ ପାଇଁ ଆପଣ ଆସିଥିଲେ ରାଜଧାନୀ, ସେଇ ଆକ୍ଟିଂ ଆଗକୁ ରହିବ ନା ସେଇଟା ଚେଞ୍ଜ ହେଇକି ଏବେ ପୁରା ଏଇ ଗୀତ ଦୁନିଆରେ ହିଁ ହଜିଯିବେ, ଯେଉଁ ଡିରେକ୍ଟର ଲାଇନ୍କୁ ଆପଣ ଚୁଜ୍ କରିସାରିଛନ୍ତି ବର୍ତ୍ତମାନ ସେଇଠି ହିଁ ରହିଯିବେ, ନା ଆକ୍ଟିଂ ପାଇଁ ଆଉ କିଛି ପ୍ଲାନିଂ ଅଛି ଆଗକୁ? ଓକେ, ମୁଁ ଗୋଟେ ଛୋଟ ଜିନିଷଟେ ରିଭିଲ୍ କରୁଛି କି ଆକ୍ଟର ହେବା ତ ମୋର ସ୍ୱପ୍ନ ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ। ଆଜ୍ ଅ ଭିଜୁଆଲ୍ ଡାଇରେକ୍ଟର ବି ମୁଁ କିଛି କାମ କରିଥିଲି, ମୋର ଆଇଡ଼ିଆ ଥିଲା, ଇଚ୍ଛା ଥିଲା କରିବା ପାଇଁ, ବହୁତ ଦିନର ଗୋଟେ ଗ୍ୟାପ୍ ହେଇଗଲା ମଝିରେ, କରିପାରିଲିନି କିଛି। ତ ଫାଇନାଲି ଏବେ ମାଉଥରେ କହିପାରନ୍ତି ଯେ ରିଡେବ୍ୟୁ କଲା ଭଳିଆ ହେଉଛି, ଆଉଥରେ ଯାଉଛୁ। ତ ଏବେ ଆଉଥରେ ଏହା ହେଉଛି କି ମୁଁ ଆଉଥରେ ରିଡେବ୍ୟୁ କଲା ଭଳିଆ ହେଉଛି କି ଧୁନ୍ ମ୍ୟୁଜିକାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ବୁଲବୁଲ୍ ଗୋଟେ ପ୍ରୋଜେକ୍ଟ ଆସୁଛି, ଯାହାକୁ ଅର୍ଚ୍ଚନା ପାଢ଼ୀ ନିଜେ ଗାଇଛନ୍ତି ଆଣ୍ଡ ଆକ୍ଟିଂ ବି କରୁଛନ୍ତି।
तार प्रड्यूसर अच्छा केपी मिश्रा सर तो से एज अ म्यूजिक डायरेक्टर एंड एज अ विजुअल डायरेक्टर पुणी आउ थे आसुची बहुत दिन पर एंड आग को मुझ अ डायरेक्टर भी रहा चाहिए बहुत दिन जाए मत जदि किए भी चाहिए नापी कौन कास्ट करने खुशी खुशी करी एंड आग को से स्वप्न लास्ट क्वेश्चन रमती जदि कह बर्तमान समस्ते आपन को बेसी पसंद करुछंती ता सहित जो युवपीढ़ी माने जो माने आसुछंती ई लाइन को चूज करुछंती बा ए जो डायरेक्टर निर्देशना दबा ए सब लाइन को चूज करुछंती केते कष्टकर रहइबो आ केमती तांको सहज हेबो ए लाइन रे जो माने ए लाइन को आसीबा पे चाहुछंती समान पे केवल गोटे कथा कहबी कि कल्चर कल्चर इन द सेंस निजर कामर कल्चर प्रोटोकॉल कौन होउछ एग्जैक्ट जिंस ताको ग्राफ बनाओ पेपर पेन रे लिख कौन कौन हो डिटेलिंग रे जानो निजर टैलेंट थिले खाली किछि हबनी डिटेलिंग जानिया को पड़ो आमर कल्चर आम लोक मान पसंद देन कौन नुआ करा आड़शार गोटे चेंजेस आने आम कौन कौन कर सब जिनस को लेकिन गोटे डेडिकेटेडली जदि निजर सबकि दि जाए तो निहाती क्लिक करेंगे आहती भाव में आज तो आलोचना करते अभिजीत त्रिपाठी सह जहाँ गीत बे चर्चा रही गोटे जिनस जापर जापारे जीतीक जदि आम भितर से कला रही आम कि चाहूचे से भाव में आम भाई आत्मविश्वास रहा दरकार दृढ़ मनोबल रहा दरकार जहाँद्वारा कि जड़े सफल हो पार जमी सी सफल हो पार जो युवपीढ़ी मैंने चाहूंट कि ये लाइन रसिक निजक सफल बनवाई निजे बन भी पारे भुवनेश्वर कैमरा पर्सन रवि नारायण जेना कविता स्वाई अर्गस न्यूज।